ସମସ୍ତଙ୍କୁ ମୋର ନମସ୍କାର, ପ୍ରୀତିଭରା ଶୁଭେଚ୍ଛା। ଆଜିର କାହାଣୀ କନକ ଅପା। ଦୀର୍ଘ 15 ବର୍ଷ ପୂର୍ବର କଥା। ସେଦିନ ଥାଏ ରବିବାର। ପ୍ରାତଃ ପ୍ରାର୍ଥନା ପରେ ମୁଁ ଖବରକାଗଜଟିଏ ଧରି ଘର ବାରଣ୍ଡାରେ ବସିଥାଏ। ହଠାତ୍ ଡାକବାଲା ଟେଲିଗ୍ରାମ ନେଇ ପହଞ୍ଚିଲା। ମୁଁ ଟେଲିଗ୍ରାମଟି ଖୋଲି ପଢ଼ିଲି। ଲେଖା ଅଛି, କନକ ସିରିୟସ୍, ଷ୍ଟାର୍ଟ ସୁନ୍। ଟେଲିଗ୍ରାମଟି ପଠାଇଛନ୍ତି କନକ ଅପାର ବଡ଼ ଭାଇ ଆମ ଗ୍ରାମ ଗଞ୍ଜାମର ଅଜୟଗଡ଼ରୁ। ସେମାନେ ମୋର ସମ୍ପର୍କୀୟ ପିଇସାଙ୍କ ପୁଅ ଓ ଝିଅ। ମନଟା ଗଳେଇ ଘାଣ୍ଟି ହେଲା। କନକ ଅପାର ସ୍ୱାସ୍ଥ୍ୟ ସମ୍ବନ୍ଧେ ଅଧିକ କିଛି ଜାଣିବା ସମ୍ଭବ ନଥିଲା। ଅଜୟଗଡ଼ ହେଉଛି ମୋ ଜନ୍ମ ମାଟି, ଗୋଟିଏ ଛୋଟିଆ ଶାନ୍ତ ପଲ୍ଲୀ। କନକ ଅପାର ଦେହ ଖରାପ ଶୁଣିବା ପରେ ଏକ ଦେବୀ ସୁଲଭ ଚଳନ୍ତି ପ୍ରତିମା ମନ ପରଦାରେ ଭାସି ଉଠିଲା। ଆମ ଗାଁ ଚାରି ପାରୁଷରେ ଆକାଶ ଛୁଆଁ ପାହାଡ଼। ସବୁଜିମା ଭରା ପ୍ରକୃତିର ପ୍ରଶାନ୍ତ କଳରେ ଛୋଟ ମୋର ଗାଁଟିର ଚଳଚଞ୍ଚଳ ଜୀବନ ଜୀବିକା। ଗ୍ରାମର ଦକ୍ଷିଣ ପଟେ ଆମ ସାହି। ପାହାଡ଼ ପାଦକୁ ଲାଗି ଆମ୍ବ, କଦଳୀ, ପିଜୁଳି, ପଣସ ତୋଟାରେ ଅପୂର୍ବ ପରିବେଶ। ସାହିରେ ଆମ ଘରକୁ 5 ଘର ଛାଡ଼ି କନକ ଅପାର ଘର। ସେଦିନ ମୁଁ ମୋର ସମସ୍ତ କାର୍ଯ୍ୟକ୍ରମ ବାତିଲ କରି ରାୟଗଡ଼ାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ପାଇଁ ବସ୍ ଧରିଲି। ବସ୍ରେ ବସି ଭାବୁଥାଏ କନକ ଅପାର ଦେହ ଖରାପ କଥା। ମନେ ମନେ ତା'ର ଆରୋଗ୍ୟ କାମନା କରୁଥାଏ। ଅତୀତର ହଜିଲା ସ୍ମୃତି ସବୁ ଜୀବନ୍ତ ହୋଇ ଉଠିଲା। ସମ୍ଭବତଃ 40 ବର୍ଷ ତଳର କଥା। ମୁଁ ସେ ବର୍ଷ 8ମ ଶ୍ରେଣୀରେ ପଢ଼ୁଥାଏ। ସେତେବେଳେ ଅପା ମେଟ୍ରିକ୍ ପାସ୍ କରି ଘରେ ଥାଏ। ସେ ମୋଠାରୁ 7 ବର୍ଷ ବଡ଼। ଅପା ଘର ଆମର ସମ୍ପର୍କ ବହୁତ ଭଲ ଥିଲା, ବହୁତ ନିବିଡ଼ କହିଲେ ଚଳେ। ଆମ ଘରେ ବାପା ଓ ବୋଉ, ମୋର କେହି ଭାଇ ନଥାନ୍ତି। ବଡ଼ ଭଉଣୀଟିର ଅଳ୍ପ ବୟସରେ ପରଲୋକ ହୋଇଯାଇଥାଏ। କନକ ଅପା ଆମ ଘରେ ଝିଅ ଭଳି ସବୁ କାମରେ ମୋ ବୋଉକୁ ସାହାଯ୍ୟ କରୁଥାଏ। ବିଶେଷ କରି ମୋର ଭଲ ମନ୍ଦ ବିଷୟ ପ୍ରତି ସେ ତୀକ୍ଷ୍ଣ ଦୃଷ୍ଟି ରଖେ। ସେ ସମୟରେ ମୋତେ ବାରମ୍ବାର ପାଳିଜ୍ୱର ହୁଏ। ମୋର ଅସୁସ୍ଥତା ବେଳେ ଅପା ହିଁ ମୋର ସେବା କରେ, ଠିକ୍ ସମୟରେ ଔଷଧ ଖୁଆଏ, ମୁଣ୍ଡ ହାତ ଘଷି ଦିଏ, ଘଣ୍ଟା ଘଣ୍ଟା ଧରି ମୋ ପାଖରେ ବସି ରହେ। ମୋ ବୋହୂ ଏହା ଦେଖି କହେ, ବୁଝିଲୁ କନକ, ସତ୍ୟବାଦୀର ଭଉଣୀଟା ଥିଲେ ଠିକ୍ ତୋ ଭଳି ହୋଇଥାନ୍ତା। ଗାଁରେ ମୋତେ ସମସ୍ତେ ସତ୍ୟବାଦୀ ବୋଲି ଡାକନ୍ତି, କିନ୍ତୁ ଅପା ମୋତେ ବାବୁ ସମ୍ବୋଧନ କରେ। ଅପା ମୋତେ ଯେତିକି ଭଲ ପାଏ ସେତିକି ଶାସନ କରେ ମଧ୍ୟ। ମୁଁ ବେଳେବେଳେ ମିଛ ବାହାନା କରି ସ୍କୁଲକୁ ଯାଏ ନାହିଁ। ଅପା ଜାଣିବା ମାତ୍ରେ ମୋ କାନ ଧରି ସତ କଥାଟା ମୋଠୁ ଆଦାୟ କରିନିଏ। ମୁଁ ସ୍କୁଲକୁ ଯିବାକୁ ବାଧ୍ୟ ହୁଏ। ଗଲାବେଳେ ସେ ମୋ ବୋଉକୁ ଲୁଚାଇ 2 ଅଣା କିମ୍ବା 10 ପଇସା ମୋ ପକେଟରେ ପକାଇ ଦିଏ। ମୋର ଆନନ୍ଦ କହିଲେ ନ ସରେ। ମୁଁ ନାଚି ନାଚି ଅପାକୁ 2-3 ଥର ପ୍ରଦକ୍ଷିଣା କରିଦିଏ। ସେତେବେଳେ 2 ଅଣାରେ ପେଟ ଭର୍ତ୍ତି ଜଳଖିଆ ମିଳୁଥିଲା। ଅପା 20-22 ବର୍ଷ ବୟସରୁ ବିଭିନ୍ନ ମହିଳା ସଂଗଠନ ସହ ଜଡ଼ିତ ଥିଲା। ଅପାର ନେତୃତ୍ୱ ଯୋଗୁଁ ଗାଁ ଲୋକେ ତାକୁ ବହୁତ ଖାତିର କରୁଥିଲେ। ମହିଳାମାନଙ୍କୁ ସଂଗଠିତ କରି ସେମାନଙ୍କ ସମୂହ ଉନ୍ନତି ନିମନ୍ତେ ଅପାର ଅବଦାନ ଥିଲା ଅବିସ୍ମରଣୀୟ। ଗାଁରେ କାହାର ଦେହ ଖରାପ ହେଲେ ଅପା ତା'ର ଚିକିତ୍ସା ବ୍ୟବସ୍ଥା କରେ। ରୋଗୀଙ୍କୁ ଡାକ୍ତରଙ୍କ ପାଖକୁ ନେବା, ସେବା କରିବା ଅପାର ପ୍ରାଥମିକ ଦାୟିତ୍ୱ ଥିଲା। ପିଲାମାନଙ୍କୁ ପାଠ ପଢ଼ାଇବା ଠାରୁ ଆରମ୍ଭ କରି ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବା ତା'ର ଜୀବନର ମୁଖ୍ୟ ବ୍ରତ। ଅପାର ଦେବୀ ସୁଲଭ ଚେହେରା, ଆକର୍ଷଣୀୟ ବ୍ୟକ୍ତିତ୍ୱ ଓ ପରୋପକାର ବ୍ରତ ସମସ୍ତଙ୍କୁ ହତଚକିତ କରୁଥିଲା। ଆଜୀବନ ସମାଜ ସେବାର ବ୍ରତ ନେଇ ସେ ଚିରକୁମାରୀ ରହିଗଲା। ତେବେ କନକ ଅପାର ଘରେ ତା'ର ଭାଇ ଭାଉଜ, ପୁତୁରା ଝିଆରୀଙ୍କୁ ନେଇ ପରିପୂର୍ଣ୍ଣ ସଂସାର। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଖୁବ୍ ସମ୍ପନ୍ନ ପରିବାରଟିଏ। ଦୀର୍ଘ 5 ଘଣ୍ଟାର ଯାତ୍ରା ପରେ ବସ୍ ବ୍ରହ୍ମପୁରରେ ପହଞ୍ଚିଲା। ଆଉ ମାତ୍ର 2 ଘଣ୍ଟାର ରାସ୍ତା। ଅଜଣା ଆବେଗରେ ମନଟା କୁରୁଳି ଉଠିଲା। ଦୀର୍ଘ 10 ବର୍ଷ ପରେ ନିଜ ଗ୍ରାମକୁ ଯାଉଥାଏ ମୁଁ। ଜନ୍ମ ମାଟିର ମାୟା ଚେତନାକୁ ଚହଲାଇ ଦେଉଥାଏ। ଭାବନା ଥିଲା ଅନ୍ତହୀନ। ଅବଚେତନ ମନରୁ ବାହାରି ଆସିଲା ଏକ ଦୃଶ୍ୟପଟ। ମୋର ସେତେବେଳେ 11ଶ ଶ୍ରେଣୀ। ଆମ ଗାଁରେ ଏକ ସାମାଜିକ ନାଟକ ମଞ୍ଚସ୍ଥ କରିବା ପାଇଁ ଯୁବଗୋଷ୍ଠୀ ନିଷ୍ପତ୍ତି ନେଇଥାନ୍ତି। ନାଟକର ନାୟକ ଭୂମିକାରେ କିଏ ଥିଲା ଜାଣିନି, କିନ୍ତୁ ନାୟିକା ଭୂମିକା ପାଇଁ ମୀରା ନାମ୍ନୀ ଏକ ମୋର ସହପାଠିନୀ ଝିଅକୁ ମନୋନୀତ କରାଯାଇଥାଏ। ରିହର୍ସାଲ ଆରମ୍ଭ ହେବାର 2ୟ ଦିନ ବୋଧହୁଏ କନକ ଅପା ଆକସ୍ମିକ ଭାବେ ପହଞ୍ଚିଗଲା ଗାଁ ଆଖଡ଼ା ଘରେ।
ଉପସ୍ଥିତ ସମସ୍ତଙ୍କୁ ଶୁଣାଇ କହିଲା, ମା ଭଉଣୀମାନଙ୍କୁ ନାଟ ନଚାଇ ତୁମେ ସବୁ ଟଙ୍କା ରୋଜଗାର କରିବ ନୁହେଁ? ତୁମମାନଙ୍କୁ ଟିକେ ଲଜ୍ଜା ଲାଗୁନି? ଗାଁର ଇଜ୍ଜତ ବାହାରେ ବିକିବ? ଏତିକି କହି ଅପା ମୀରାକୁ ସାଙ୍ଗରେ ଧରି ଚାଲିଗଲା। କାହା ପାଟିରୁ ପଦେ ସୁଦ୍ଧା କଥା ବାହାରିଲା ନାହିଁ। ଅପାର ନିଷ୍ପତ୍ତି ବିରୁଦ୍ଧରେ ଯିବା ପାଇଁ କାହାରି ସାହସ ନଥିଲା। ଆଜି କିନ୍ତୁ ସମୟ ବଦଳି ଯାଇଛି। ଉଗ୍ର ଆଧୁନିକତା ତଥା ପାଶ୍ଚାତ୍ୟ ଅପସଭ୍ୟତା ଜନସମାଜକୁ ମୋହଗ୍ରସ୍ତ କରିଛି। ସଭ୍ୟତା ନାମରେ ଆମେ ଅନେକ ଅନୈତିକତାକୁ ନୀତିରେ ପରିଣତ କରିଦେଲୁଣି। ଆଜିକାଲି ଆମ ଝିଅ ଭଉଣୀମାନେ ଅର୍ଦ୍ଧନଗ୍ନ ହୋଇ ନୃତ୍ୟ ଅଭିନୟ କରିବାକୁ କୁଣ୍ଠାବୋଧ କରୁନାହାନ୍ତି। ଆମେ ଏହା ଉପଭୋଗ କରୁ ଓ ନିର୍ଲଜ୍ଜ ଭାବେ ତାଳି ମାରୁ। କିଏ ଜାଣେ ଏହି ଅସଭ୍ୟତାର ଅନ୍ତ କେଉଁଠି? ମୋର ଭାବନାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଠିକ୍ 3 ଘଣ୍ଟା ବେଳେ ମୁଁ ପହଞ୍ଚିଲି ଆମ ଗାଁ ଅଜୟଗଡ଼ରେ। ଗାଁ ମୁଖ୍ୟ ରାସ୍ତାରେ ସାଙ୍ଗସାଥୀମାନଙ୍କ ସହ ସୁଖ ଦୁଃଖର ଆଦାନ ପ୍ରଦାନ। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, କନକ ଅପାର ସ୍ୱାସ୍ଥ୍ୟ ଅବସ୍ଥା କଥା। ସବୁରି ମୁହଁରେ ଅପାର ଆରୋଗ୍ୟ କାମନା। ଆମ ସାହିର ଅପା ଘରେ ପହଞ୍ଚିଲି। ଅପାର ଭାଇ ଭାଉଜ ମୋତେ ସଶ୍ରଦ୍ଧ ପାଛୋଟି ନେଲେ। ଅପା ଖଟ ଉପରେ ଶୋଇଥାଏ। ତାକୁ ନ ଉଠାଇବା ଲାଗି ମୁଁ ଭାଇ ଭାଉଜଙ୍କୁ ଅନୁରୋଧ କଲି। ଅପାର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲି। କ୍ରମାଗତ ଜ୍ୱର ସାଙ୍ଗକୁ ଉଚ୍ଚ ରକ୍ତଚାପ ରୋଗରେ ବହୁଦିନ ହେଲା ଅପା କଷ୍ଟ ପାଉଛି। ସବୁ ପ୍ରକାର ଚିକିତ୍ସା ଚାଲିଛି, ତଥାପି ରୋଗ ଉପଶମ ହେବା ଆଶା ଦେଖାଯାଉ ନାହିଁ। 4-5 ଦିନ ହେଲା ଖାଇବା ବନ୍ଦ ହୋଇଗଲାଣି। ଭାଇ କହିଲେ, ସପ୍ତାହ ପୂର୍ବେ କନକ ତୁମକୁ ଦେଖିବାକୁ ବହୁତ ଥର କହିଲା, ତେଣୁ ମୁଁ ତୁମ ପାଖକୁ ଟେଲିଗ୍ରାମ କଲି। ଭାଇଙ୍କ ଏହି କଥା ଶୁଣି ମୋର ଆଖିରୁ ଅଶ୍ରୁ ବୋହିଗଲା। ଭାବିଲି ଅପା ପାଇଁ ମୁଁ କିଛି ସେବା ସହଯୋଗ କରିପାରିଲି ନାହିଁ। ସେ ମୋ ନିମନ୍ତେ କ'ଣ ନ କରିଛି? ମନେ ପଡ଼ିଲା ପରଲୋକଗତ ମୋ ବୋଉର ଅର୍ଥପୂର୍ଣ୍ଣ ପଦେ କଥା। ସେ କହେ, ମୋ ବଡ଼ ଭଉଣୀର ମୃତ୍ୟୁର ଠିକ୍ 1 ବର୍ଷ ପରେ କନକର ଜନ୍ମ। ମୋ ବଡ଼ ଭଉଣୀର ଚେହେରା ସହ କନକର ଚେହେରା ଅନେକ ସାମଞ୍ଜସ୍ୟ ରହିଛି। ମୁଁ ଭାବେ, ସତରେ କ'ଣ ମୋ ବଡ଼ ଭଉଣୀର ଆତ୍ମା କନକ ଅପା ରୂପରେ ଜନ୍ମ ନେଇଛି? ନିମିଷକ ପରେ ମୁଁ ପୁଲକିତ ହେଲି। ଏକ ଅନନ୍ୟ ଆତ୍ମୀୟତାରେ ମୋ ଅନ୍ତର ଆର୍ଦ୍ର ହୋଇଉଠିଲା। କନକ ଅପାର ଗୋଡ଼ ପାଖରେ ବସିଲି। କେତେ ଦୁର୍ବଳ ଦେଖାଯାଉଥିଲା ସେ। ଆଖି କେତେ କଟରଗତ। କିଛି ସମୟ ବ୍ୟବଧାନ ପରେ ଦେଖିଲି ଅପା ଆଖି ଖୋଲିବା ପାଇଁ ଚେଷ୍ଟା କରୁଛି। ମୁଁ ଠିଆ ହେଲି। ଅପାକୁ ଡାକି ପ୍ରଣାମ କଲି। ସେ ମୋତେ ବଡ଼ ବଡ଼ ଆଖିରେ ଚାହିଁଲା। ପଚାରିଲି, ଅପା, ମୋତେ ଚିହ୍ନି ପାରିଲୁ? ତା ଆଖିରେ ଲୁହ ଜମି ଆସିଲା। କ୍ଷୀଣ ସ୍ୱରରେ କହିଲା, ତୁ ଗାଁ ଛାଡ଼ି ଚାଲିଗଲୁ, ସମସ୍ତଙ୍କୁ ଭୁଲିଗଲୁ। ମୁଁ କ'ଣ ଭୁଲି ପାରୁଛି ବାବୁ? ଅପାର ଅଭିମାନ ମୋ ଚେତନାକୁ କ୍ଷତ ବିକ୍ଷତ କରିଦେଲା। କଣ୍ଠରୋଧ ଯୋଗୁଁ ମୁଁ ଅପାକୁ କିଛି କହିପାରିଲି ନାହିଁ। ସେ ବିଛଣାରୁ ଉଠିବାକୁ ଚେଷ୍ଟା କଲା। ମୁଁ ତା ହାତ ଧରି ଉଠାଇ ଦେଲି। ସେଜ ଉପରେ ବସି ସେ ଅପଲକ ଆଖିରେ ଚାହିଁ ରହିଲା। ଅପା ମୋତେ ତା କୋଳରେ ଭିଡ଼ି ଧରି କାନ୍ଦି କାନ୍ଦି କହିଲା, ତୋତେ ଦେଖିବା ବାକି ଥିଲା ରେ, ସେଥିପାଇଁ ପ୍ରାଣଟା ଯାଉନଥିଲା। ଭଲ କଲୁ, ଆସିଗଲୁ। ତାର ଯନ୍ତ୍ରଣାର ସ୍ୱର ଅପେକ୍ଷାକୃତ କ୍ଷୀଣ ହୋଇ ଆସିଲା। ମୁଁ ଅପାର ଆଖିରୁ ଲୁହ ପୋଛିଲି। ତାର କଥା ଆଉ ଶୁଣାଗଲା ନାହିଁ। ହଠାତ୍ ତାର ମୁହଁ ବିକୃତ ହୋଇ ଉଠିଲା। 2-3ଟି ଦୀର୍ଘଶ୍ୱାସ ପରେ ସବୁ ଶେଷ ହେଇଗଲା। ନିର୍ଜୀବ ପାଲଟିଗଲା ଅପାର ଅଙ୍ଗ ଅବୟବ। ଅପା ଆମମାନଙ୍କୁ ଛାଡ଼ି ଚାଲିଗଲା। ଛାଡ଼ି ଦେଇଗଲା ତାର ଦୀର୍ଘ 50 ବର୍ଷର ସ୍ମୃତି। ଅପାର ମୃତ୍ୟୁ ସମ୍ବାଦ ତତ୍କ୍ଷଣାତ୍ ଚାରିଆଡ଼େ ବ୍ୟାପିଗଲା। ଘରେ ଗାଁ ଲୋକଙ୍କ ନାହିଁ ନଥିବା ଭିଡ଼। ସମସ୍ତଙ୍କ ଆଖିରେ ଲୁହ। ଯା ତୁଣ୍ଡରୁ ଶୁଣିବ ସେହି ଗୋଟିଏ କଥା, ଗାଁର ଲକ୍ଷ୍ମୀ ଚାଲିଗଲା। ଜିଅନ୍ତା ଜୁଇରେ ଅପାର ଶବଟା ହୁତ୍ ହୁତ୍ ହୋଇ ଜଳି ଉଠିଲା। ପଞ୍ଚତତ୍ତ୍ୱରେ ବିଲୀନ ହୋଇଗଲା ପଞ୍ଚଭୌତିକ ଶରୀର। ମୁଁ ଅଳ୍ପ ଦୂରରେ ଠିଆ ହୋଇ ଦେଖୁଥାଏ ଏ କରୁଣ ଶରୀରର ଏ କରୁଣ ଦୃଶ୍ୟ। ଆଖିରୁ ଲୁହ ପୋଛୁ ପୋଛୁ ମନେ ପଡ଼ିଲା ଭର୍ତ୍ତୃହରିଙ୍କ ଶ୍ଲୋକ କେଇପଦ, ଦେହଶ୍ଚିତାୟଂ ପରଲୋକ ମାର୍ଗେ କର୍ମାନୁଗ ଗଚ୍ଛତି ଜୀବ ଏକଃ। କନକ ଅପାର এই କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।